ଦର୍ଶକ ବନ୍ଧୁ ସମସ୍ତଙ୍କୁ ନମସ୍କାର। ସର୍ବପ୍ରଥମେ ଜଗତର ନାଥ କାଳିଆ ସାଆନ୍ତଙ୍କ ଚରଣରେ କୋଟି କୋଟି ପ୍ରଣାମ। ପ୍ରଭୁ କହିଲେ କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତାଙ୍କର ଇଚ୍ଛା ବିରୁଦ୍ଧରେ ସଂସାରର କୌଣସି କାମ ହୁଏ ନାହିଁ। ପ୍ରଭୁ କହୁଛନ୍ତି, ଏ ମଣିଷ, ନିଜ ଉପରେ କେବେ ବି ଗର୍ବ କରିବୁ ନାହିଁ। ତଥାପି ମଣିଷ ଗର୍ବ ଅହଙ୍କାର ଭିତରେ ବୁଡ଼ି ରହୁଛି ସଦା ସର୍ବଦା। ଚାଲ ଆଗକୁ ଯିବା, କ'ଣ ଲେଖିଛନ୍ତି। ବିଧିର ବିଡ଼ମ୍ବନା ଅନୁସାରେ, ବିଧିର ବିଡ଼ମ୍ବନା ଅନୁସାରେ ପ୍ରଭୁ କଣ୍ଠ ଦେଲେ କୋଇଲିକୁ, ସୁମଧୁର କଣ୍ଠ ଦେଲେ କୋଇଲିକୁ, କିନ୍ତୁ ତାର ରୂପ ଦେଲେ ନାହିଁ। ରୂପ କାହାକୁ ଦେଲେ? ରୂପ ଦେଲେ ମୟୂରକୁ, ସୁନ୍ଦର ରୂପ ଦେଲେ ମୟୂରକୁ, କିନ୍ତୁ ତାର ଇଚ୍ଛା କିଛି ଦେଲେ ନାହିଁ। ଇଚ୍ଛା ଦେଲେ, ଇଚ୍ଛା ଦେଲେ ମଣିଷକୁ, ସୃଷ୍ଟିର ଇଚ୍ଛା ଦେଲେ ମଣିଷକୁ, କିନ୍ତୁ ସନ୍ତୋଷ ଦେଲେ ନାହିଁ। ସନ୍ତୋଷ ଦେଲେ ସନ୍ଥଙ୍କୁ, ସାଧୁ ସନ୍ଥଙ୍କୁ ଦେଲେ ସନ୍ତୋଷ, କିନ୍ତୁ ସଂସାର ଦେଲେ ନାହିଁ। ଭଗବାନ ତୋରି ଆଉ ମୋରି ପରି, ଭଗବାନ ମୋରି ଆଉ ତୋରି ପରି କେତେ ଯେ ମଣିଷକୁ ମାଟିରେ ଗଢ଼ି ମାଟିରେ ମିଶାଇ ଦେଇଛନ୍ତି। ସେଥିପାଇଁ କହି ରଖୁଛି ଯେ କୌଣସି ମଣିଷ ଗର୍ବ ଅହଙ୍କାର ଭିତରେ ବୁଡ଼ି ରହିବା ଉଚିତ ନୁହେଁ। ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲେଖାଟା ଆପଣମାନଙ୍କୁ ପସନ୍ଦ ଆସିଥିଲେ ସେୟାର ନିଶ୍ଚୟ